ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ ଖରା ଏତେ ଜୋର ହେଉଛି ନା, ଖରା ଦିନେ ପେଟ ଗରମରୁ ଯେଉଁ ଏସିଡ଼ିଟି ହେଉଛି, ତା ଲାଗି ଆମେ ଗୋଟେ ଭଲ ହେଲ୍ଦି ଡ୍ରିଙ୍କ ବନେଇବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ କରିବେ। ପ୍ରଥମ ଥର ପାଇଁ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ମୋତେ ବହୁତ ଖୁସି ଲାଗିବ। ଏବେ ଜୁସ୍ ଆରମ୍ଭ କରିବା। ଗୋଣ୍ଡ କଟିରାଟା ଭିଜିବାକୁ 4-5 ଘଣ୍ଟା ଲାଗେ। ସେଥିଲାଗି ଆମେ ରାତିରୁ ଏଟାକୁ ଭିଜେଇ ଦେବା। ଚିଆ ସିଡ଼୍ଟା ସାଙ୍ଗେ ସାଙ୍ଗେ ଭିଜିଲେ ହେବ, ହେଲେ ବି ରାତିରୁ ଭିଜେଇ ଦେଲେ ଭଲ। ପାଳୁଅ ମିଶିରିକୁ ବି ରାତିରୁ ଭିଜେଇ ଦେବା। ପାନମଧୁରୀ ବି ଭିଜେଇଥିଲି ରାତିରୁ। ପାନମଧୁରୀଟାକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେ ପାଣି ଫିଙ୍ଗିବାନି, ସେ ପାଣି ସହ ଗ୍ରାଇଣ୍ଡିଙ୍ଗ କରିଦେବା। ପାନମଧୁରୀଟା ବେଶୀ ଭଲ, ପେଟକୁ ପୁରା ଉପକାର, ଗ୍ୟାସ୍ ଫୋର ଭଲ କାଟେ। ତାକୁ ଛାଙ୍କି ଦେବା। ଯେଉଁ ଟିକେ ଟିକେ ଖଦଡ଼ି ଅଂଶ ଥାଏ, ତାକୁ ବାହାର କରିଦେବା। ପାଳୁଅ ମିଶିରିକୁ ଭଲ ଭାବେ ଛାଙ୍କିଦେବା। ତଳ ତଳ ଟିକେ ବାଲି ଅଂଶ ଥାଏ ନା। ଗୋଣ୍ଡ କଟିରା ଗୋଟେ ଚାମଚ ଲେଖାଏ, ଚିଆ ସିଡ଼୍ରୁ 2 ଚାମଚ, ତାପରେ ପାନମଧୁରୀ, ପାଳୁଅର ଯେଉଁ ପାଣି ନେଇଥିଲି, ସେଇଟାକୁ ମିକ୍ସ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁଟା ବି ବହୁତ ଭଲ। ଲେମ୍ବୁ ଚିପୁଡ଼ି ଦେବା, ପେଟ ବଢ଼ିଆ ଥଣ୍ଡା ରହିବ ସକାଳୁ ସକାଳୁ। ଖରାବେଳେ ପିଇଲେ ଆଇସ୍ ପକାଇ ପାରିବେ। ମୁଁ ଯାହାକୁ ସକାଳୁ ପିଉଛି, ସେଥିଲାଗି ଆମେ ଆଇସ୍ ପକାଉନୁ। ଆପଣ ଚାହିଁଲେ ଏଇ ଆଇସ୍ ପକାଇ ପାରିବେ। ଏମିତି ଗୋଟେ ହପ୍ତା ଟ୍ରାଏ କରନ୍ତୁ, ଦେଖିବେ ପେଟର ସବୁ ଗ୍ୟାସ୍ ପ୍ରୋବ୍ଲେମ୍ କ୍ଲିଅର୍ ହେଇଯିବ। ରେସିପି କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ପୁଣି ନ୍ୟୁ ରେସିପି ଧରିକି ଆସିବି। ରହୁଛି, ଜୟ ଜଗନ୍ନାଥ।